ନୂଆବର୍ଷରେ ଶ୍ରୀକ୍ଷେତ୍ରକୁ ଆସିଥିଲେ ରେକର୍ଡ ସଂଖ୍ୟକ ଭକ୍ତ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥର ବ୍ୟବସ୍ଥା ଅତି ଶୃଙ୍ଖଳିତ ଥିଲା। ଏସି ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିଥିଲା ପ୍ରଶାସନ। ବ୍ୟାରିକେଡ୍ ଭିତରେ ବସିବାକୁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଥିବାରୁ ସରକାର ଓ ପୁରୀ ପୋଲିସକୁ ପ୍ରଶଂସା କରିଛନ୍ତି ରାଜ୍ୟ ତଥା ବାହାରର ଶ୍ରଦ୍ଧାଳୁ। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ସେଥିପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ ପ୍ରଶାସନ। ଭକ୍ତଙ୍କ ପାଇଁ ନୂଆକରି ତିଆରି କରିଥିବା ଏସି ସେଡ୍ ବିଶେଷ ସହାୟକ ହୋଇଥିଲା। ଭକ୍ତମାନେ ଏସି ସେଡ୍ ଭିତରେ ଅଧିକ ସମୟ ଅପେକ୍ଷା କରି ରହୁଥିଲେ। ସେମାନଙ୍କ ପାଇଁ ବସିବା ସହିତ ଶୌଚାଳୟର ବ୍ୟବସ୍ଥା କରାଯାଇଥିଲା। ଫଳରେ ଠେଲାପେଲା ନ ହୋଇ ଶୃଙ୍ଖଳିତ ଭାବରେ ବଡ଼ ଠାକୁରଙ୍କ ଦର୍ଶନ କରି ଆନନ୍ଦ ଲାଭ କରିଥିଲେ ଶ୍ରଦ୍ଧାଳୁ। ଦିବ୍ୟ ଅନୁଭୂତି ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବେଶ୍ ଖୁସି ହୋଇଛନ୍ତି। ଆଗକୁ ଆହୁରି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ଏହାସହ ଗତକାଲିଠାରୁ ଲାଗୁ ହୋଇଥିବା ନୂଆ ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି। ଆଗରୁ ଏ ବ୍ୟବସ୍ଥା ନଥିଲା, ଏବେ ବହୁତ ବ୍ୟବସ୍ଥା, ଭଲ ବ୍ୟବସ୍ଥା ହୋଇଛି। ଏସି ଲାଗିଛି, ଫ୍ୟାନ୍ ଲାଗିଛି ଏବଂ ଟଏଲେଟ୍ ସିଷ୍ଟମ୍ ବି ହୋଇଛି, ଆଉ ବସିବା ପାଇଁ ବି ଜାଗା ହୋଇଛି। ଭିଡ଼ ହେଲେ ବସିପାରିବେ, ପୁଣି ଚାହିଁ ବି ପାରିବେ। ଏହା ବ୍ୟବସ୍ଥା ବହୁତ ଅଚ୍ଛା ହେ, ଲଗଭଗ ପିଛିଲେ 6 ସାଲ ସେ ଆ ରହେ ହିସ ବାର ଆମେ ବହୁତ ହି ଅଚ୍ଛା ଲଗା। ଅରେଞ୍ଜମେଣ୍ଟ କା, ଯାତ୍ରୀଓ କା, ସୁବିଧା କା, ଫ୍ୟାସିଲିଟିଜ କା, ସାଫ ସଫାଇ କା, ବହୁତ ଅଚ୍ଛା ମ୍ୟାନେଜମେଣ୍ଟ ବୋର୍ଡ କା ଅଚ୍ଛା ଲଗା। ବହୁତ ଅଚ୍ଛା ହେ ସବୁ କୁଛ, ବହୁତ ସାଫ ସଫାଇ ବହୁତ ଅଚ୍ଛା ହେ, ଇସକା ଜୋ ସୁରକ୍ଷା ବ୍ୟବସ୍ଥା ବହୁତ ଅଚ୍ଛା ହେ, ବହୁତ ମଜା ଆ ରହା ହେ ୟହାଁ ପର ଘୁମନେ ଦେଖତେ ହୁଏ। କାଲି ଆମରା ରେକର୍ଡ ବ୍ରେକିଂ ଡିଭୋଟିଜ ଇନଫ୍ଲୋ ହେଇଛି, ଏତା କେବେ ବି ହେଇନି। ଅନପ୍ରେସିଡେଣ୍ଟେଡ ମୋର ଦେନ 5 ଲକ୍ଷ ଡିଭୋଟିଜ ରାତି ଲେଟ୍ ନାଇଟ୍ ସୁଦ୍ଧା ଦର୍ଶନ କରିସାରିଛନ୍ତି। ଅର୍ ଆମର ଲାଇନ ଯେଉଁ ଯାଇଥିଲା ସେଟା ଆଗରୁ କେବେ ଯାଇନି, ଏବେ ଆମର ବେଲଘଣ୍ଡି ପଛରେ ଲାଇନ ଆମର କ୍ୟୁ ଯାଇଥିଲା। ଅର୍ ବଟ୍ ମହାପ୍ରଭୁର କୃପାରେ ଅର୍ ସବୁର କୋପରେସନରେ, ଏଠି ମୁଁ କହିବାକୁ ଚାହିଁବି କି ଆମର ପୁରୀବାସୀ ତାଙ୍କର ଆଜ୍ ଏ ଭଲଣ୍ଟିୟର୍ସ ଆଜ୍ NGOs ଆମେ ସାଙ୍ଗରେ ମିଶିଗଲେ ଡିଭୋଟିଜକୁ ୱେଲକମ୍ କରିବାକୁ। ଅର୍ ଯେଉଁ ସେବାୟତ ଅଛନ୍ତି ତାଙ୍କର କୋପରେସନ ସାର୍ ନୀତି ପୁରା ଟାଇମଲି ଚାଲିଲା। ଆମର ଶ୍ରୀମନ୍ଦିର ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଲାଇନ ଡିପାର୍ଟମେଣ୍ଟସ, ମେଡିକାଲ, ଫାୟାର ଡିପାର୍ଟମେଣ୍ଟ ସବୁ ବହୁତ ହାର୍ଡୱାର୍କ କୋପରେସନରେ କରିଛନ୍ତି। ଅର୍ ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। କିଭଳିଆ ପିଇବା ପାଣି ରହୁଛି ସେମାନେ ଆନନ୍ଦ ନେଇପାରିବେ ଏବଂ ଫେସିଲିଟି ଦେଇପାରିବେ, ଦିଆ ହୋଇପାରିବ ଏବଂ ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି ତାଙ୍କୁ ସୁବିଧା କରାଯାଇପାରିବ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା। ଏବଂ ଟୋଟାଲି ହେଉଛି ମେଡ଼ିକାଲ ଛକରୁ ଆମର ବଡ଼ଦାନ ପର୍ଯ୍ୟନ୍ତ ଯେଉଁ ଯେଉଁମାନେ ଅତି ଭେହିକଲ ଯେଉଁମାନଙ୍କର ଥିଲା ସେଗୁଡ଼ାକୁ ମଧ୍ୟ ରେଷ୍ଟ୍ରିକ୍ଟ କରାଯାଇଥିଲା, ଏବଂ ଯାହାଫଳରେ କି କାଲି ଭକ୍ତମାନେ ରାତି ପର୍ଯ୍ୟନ୍ତ ଭଲ ଭାବେ ଦର୍ଶନ ପାଇଲେ। ଏବଂ ତା ସହିତ ସବୁଠୁ ବଡ଼ ଥିଲା ହେଉଛି ଯେଉଁ ନୀତିକାନ୍ତିର ହେଉଛି ଯେଉଁ ଶୃଙ୍ଖଳତା ଏବଂ ଟାଇମଲି ଯେଉଁ ହେବା।